ଆଜ୍ଞା କ'ଣ ଚାଲିଛି କ'ଣ? ମାମା କେମିତି ୱେଦରଟା କେମିତି କହିଲୁ? ଟିକେ ଯିବା ବାହାରକୁ ଚାଲ ବୁଲ କରିବା? ତୁ ବଦମାସି କରୁଛୁ? ଆର୍ ୟୁ ଇଣ୍ଟରେଷ୍ଟେଡ୍ ଟୁ ଗୋ ଟୁ ସ୍ମଲ୍ ପାର୍କ? ବିଗ୍ ପ୍ଲେ ଗ୍ରାଉଣ୍ଡ ଯିବୁ? ଏମିତି ରେନିଂ ରେନିଂ ହଉଛି ବାହାରେ, ଦାଟ୍ ଇଜ୍ ଗ୍ରସ୍। କୋଉଠୁ ସେ କଥା ଶିଖୁଛି କିଏ? ଦାଟ୍ ଇଜ୍ ଗ୍ରସ୍, ବାହାରେ ହଉଛି ଗ୍ରସ୍ ହେଲା। ଶୋଇକି ଉଠିଲା ବେଳକୁ ଫ୍ରେଶ୍ ଟିକେ ରହୁଛି, ପଡ଼ିଯିବୁ। ସେ ତମେ ଯୋଉ ଦେଇଛ ତାକୁ ପ୍ରିଣ୍ଟ କରିକି ସେ ତାକୁ କଟ୍ କରିକି ସେମାନଙ୍କୁ ଚଲଉଛି ତା ଉପରେ। ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ। କେମିତି ଅଛନ୍ତି? ଭଲରେ ଥିବେ ନିହାତି, ଆମମାନେ ବି ଭଲରେ ଅଛୁ। ଆଉ ଟିକେ ଆମେ ମା ଝିଅ ଟିକେ ବୁଲି ବାହାରିଲୁ। ଏଇଟା ମୋର ଗୋଟେ ଚପଲ ଏଠି, ଗୋଟେ ଚପଲ ସେଠି ପଡ଼ିଛୁ। ଇଏ କିଭଳିଆ ଡ୍ରେସ୍ ପିନ୍ଧା ହେଇଛି, ଜ୍ୟାକେଟ୍ ଦିଆହେଇଛି ଦେଖନ୍ତୁ। ଆକ୍ଚୁଆଲି ଅଫିସ୍ କାମ ସରିଲା ପରେ ଟିକେ ବାହାରୁଛୁ, ମାନେ ନାନୀଙ୍କ ଘରକୁ ଯିବାର ଅଛି, ଗୋଟେ କାମ ଅଛି। ଆଉ ମୋତେ ପରିବାପତ୍ର ବି ଆଣିବାର ଅଛି, ଯେହେତୁ ପଣ୍ଡାବାବୁ ଶୋଇଛନ୍ତି ତ ମୁଁ ଇରାକୁ ନେଇକି ଯାଉଛି ଏବେ। ଇରା ଆର୍ ଏକ୍ସାଇଟେଡ଼୍ ଗୋଇଥ ମାମା? ତ ଚାଲନ୍ତୁ ଯିବା ଟିକେ ବୁଲାବୁଲି କରିବା ବାହାରେ। ବାହାର ୱେଦର ଆକ୍ଚୁଆଲି ବହୁତ ଭଲ ଅଛି, ମୁଁ ଯେମିତି କାଲିଠାରୁ କହୁଛି ଆପଣଙ୍କୁ, ୱେଦର ଟିକେ ଭଲ ହେଇଯାଇଛି। ତ ଯିବା ସେ ପ୍ଲେ ଗ୍ରାଉଣ୍ଡ ଯିବ ବୋଲି ଭାବୁଛି ମାମା। ଆମେ ଟିକେ ଯିବା ମାମା, ପରିବାପତ୍ର ଟିକେ ଆଣିବା, ଆଉ ଟିକେ ମାସି ଘରକୁ ଯିବା। ଏଠି ଆସିଲି, ଏଠିକି ଆସିଲୁ, କ୍ୟାମେରାରେ କହିଦେଲୁ କୁଆଡ଼େ ଯିବୁ। ମାସି ମଉସା ହାଉସ, ମାସି ମଉସା କୁଆଡ଼େ? ଦେଖ ନାନୀ କେତେ ମିସ୍ କରୁଛୁ ମୋ ଝିଅ। ଆଇ ୱାଣ୍ଟ ଟୁ ଗୋ ଟୁ ମାସି ଆଣ୍ଡ ମଉସାସ୍ ହାଉସ୍। ମଉସା ତତେ ଠକିଦେଲେ, ଗଲେ ମାଉସୀ କି କହିବ, ମାଉସୀ ମତେ କାଇଁ ଠକିଲ? ଚାଲନ୍ତୁ। କ'ଣ ହେଲା ମାମା? ସେଟା କ'ଣଟେ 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 ହାଁ କରିଦେ ତତେ। ୟୁ ୱାଣ୍ଟ ଟୁ ଇଟ୍? ତୁ ଆଣ୍ଟ ଖାଇବୁ? ଆଉ ଗୋଟେ ଆଣ୍ଟ କାଇଁ, ଆଉ ଗୋଟେ ଆଣ୍ଟ କାଇଁ କାଇଁ ଦେ, ହାଁ କରିଦେବି ତତେ। ଚାଲ ଗାଡ଼ିରେ ବସ। ପାପା ପୁରା କେମିତି ଗାଡ଼ି ଚିକି ଚିକି କରିଦେଇଛନ୍ତି ପୁରା। ଓ ବାମ୍ଫ ବାହାରୁଛି ମାମା, ଟିକେ ରହ ମୁଁ ଓପନ୍ କରିଦେବି କବାଟ ଝରକା ସବୁ। ହେ ହନି, ଆସିଗଲେ? ମାସ୍କ ପିନ୍ଧିବା, ଯିବା ବୁଇ ବୁଇ କୁଆଡ଼େ? ପଟେଲ ବ୍ରଦର୍ସ କେନେ ଗୋ? ପଟେଲ ବ୍ରଦର୍ସ ଛୁଆ ମୋର ଓଡ଼ିଆ ବିଲକୁଲ କହିପାରୁନି। ହଉ ଚାଲ, ମୁଁ ରଖିଦିଏ, ମାସ୍କ ପିନ୍ଧ ମାମା। Only two kind. No. We want 10 dhana. No. No.
ମିଳିଗଲା ନା ତାର ମନ ଖୁସି ଚାଲ ଯିବା ଏବେ ମାସୀ ପାଖକୁ ସେ ବାଳୁଙ୍ଗା ମାନଙ୍କୁ ହାଇ କରିଲା ତୁ ସେ କଣ କହୁଛି ଦେଖୁନ ଆସିଲା ବେଳେ ସେ ଆଣ୍ଟିଙ୍କ ଠାରୁ ଚକୋଲେଟ୍ ଝଡେଇଲା ଆଉ କେମିତି ଅଛ ଭଲ ଅଛି ସରିଲାଣି କାମ ଏବେ ଯିବି ଚାଲିବି ଆଗ ଭଲ ୱେଦର ବି ଭଲ ଅଛି ଚପଲ ବି ନେଇ ପଳେଇ ଆସିଛି ହଁ ମୁଁ ଏମିତି ଚପଲ ବେଳେ ବେଳେ ପିନ୍ଧିକି ପଳେଇ କ'ଣ କିଣିକି ଆଣିଲେ ଦେଖାପି କିଣିକି ଆଣିଲେ ଆଜି ପୁରା ହଇରାଣ ମୋତେ କରିଦେଇଛି ସେ କିଣିକି ଆଣିବ ବୋଲି ପେପାପି ଦରକାର ମାନେ ଦରକାର ହେଇ ସାଙ୍ଗମାନେ ତ କାଲିଠୁ ଆଉ ମୁଁ ଆଉ ଭିଡ଼ିଓ ବନ୍ଦ କରିନଥିଲି କାଲି ରାତିରେ ଆସିଲା ବେଳକୁ ପାଖାପାଖି କିଡ଼ି ଜୋରେ ବର୍ଷା ହେଉଛି ଭାରି ତ କାଲି ରାତିରେ ଆସିଲା ବେଳକୁ ପାଖାପାଖି 10:00 ହେଇଯାଇଥିଲା ତ ଆମେ ଯାଇକି ମା ଝିଅ ଶୋଇଗଲୁ କାଲି ଆକ୍ଚୁଆଲି କିଛି ଗୋଟେ ଅଲଗା ଗୋଟେ ପ୍ଲାନ୍ ଥିଲା କିନ୍ତୁ ହେଇପାରିଲାନି କାହିଁକିନା କ'ଣ ହେଲା କହିଲେ କ'ଣ ଗୋଟେ ହେଲା ଆକ୍ଚୁଆଲି ହଁ ଦୋକାନ ଗୁଡ଼ାକ ସବୁ ବହୁତ ଜଲ୍ଦି ବନ୍ଦ ହେଇଯାଉଛି ମୋର ଲକ୍ଷ୍ୟ ନଥିଲା କି 8:00 ସୁଦ୍ଧା ସବୁ ଦୋକାନ ବନ୍ଦ ହେଇଯାଉଛି ତ ସେଇଥିପାଇଁକା ବହୁତ ମୁସ୍କିଲରେ କାଲି ବହୁତ ମାନେ କମ୍ ଜିନିଷ ମୋତେ ନେଇ ମାନେ ମିଳିଲା କହିବାକୁ ଗଲେ କାଲି ମେନ୍ ହେଉଛି ମୋତେ ନେବାର ଥିଲା ପରିବା ଆଉ ନାନୀଙ୍କ ଠାରୁ ମୋର କିଛିଟା ଜିନିଷ ଥିଲା ତାଙ୍କଠୁ ଯାଇକି ଆଣିବାର ଥିଲା ତାପରେ ହେଉଛି କାଲି ଆମେ ଗୋଟେ ସପିଂରେ ବି ଗଲୁ ଆକ୍ଚୁଆଲି ମୁଁ ରଜ ପାଇଁକା ସପିଂ କରିବାକୁ ଯାଇଥିଲି ଆକ୍ଚୁଆଲି କହିବାକୁ ଗଲେ ମୁଁ ଇରା ପାଇଁକା ଆଉ ମୋ ପାଇଁକା ଡ୍ରେସ୍ ଦେଖିବାକୁ ଯାଇଥିଲି ତାପରେ ଦେଖିଲେ ତାର କିଛି ଖାସ୍ ନାହିଁ ମୁଁ ସେଠୁ ପଳେଇ ଆସିଲି କିନ୍ତୁ ହଁ ଆଜି ଆମେ ଜଣଙ୍କ ଘରକୁ ଯାଉଛୁ ତ ସେଥିପାଇଁ ମୋତେ କେତେଟା ଜିନିଷ କିଣିବାର ଥିଲା କହିକି ମୁଁ ଗଲି ଆଜିକି ଜିନିଷଟା କେତେଟା ଜିନିଷ ସେଇ ଯାଇଛି ତ ଏକାବେଳେ କେତେ କହିକି ଜିନିଷ ନେଇ ଆସିଲି ତ କାଲି ଯାଇଥିଲି କହିକି ଏକାବେଳେକି ନେଇ ଆସିଲି ମୋତେ ମାନେ ଯେହେତୁ କିଛି କପଡ଼ା ଜିନିଷ ପସନ୍ଦ ଆସିଲାନି ତ ଏଇଟା ପାଇଁକା ମାନେ କିଛି ତ ଗୋଟେ କିଣିବି କହିକି ନେଇ ଆସିଲି ତାର ଆକ୍ଚୁଆଲି ସୁଜ୍ ଦୁଇଟା ନେଇ ଆସିଲି ଆଉ ଆଜି ଯେହେତୁ ଯାଉଛୁ ଆମେ ଜଣଙ୍କ ସାଙ୍ଗଙ୍କ ଘରକୁ ତ ତାଙ୍କ ବେବିମାନଙ୍କ ପାଇଁକା ବି ମୋର ସପିଂ ହେଇଗଲା ସେଇଠି ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ କିଣିଲି ଯାହା ବି କିଣିଛି ଆପଣମାନଙ୍କୁ ଦେଖେଇ ଦେଉଛି ତ ମେନ୍ ଏଇଟା ଆଣିଛି ଇରା ପାଇଁକା ସେ ମୁଁ ଆଣିଲା ଠାରୁ ସେ ହେଉଛି ତାକୁ ପିନ୍ଧିକିରି ସେ କେଉଁ ଯାକୁ ମୁଁ କାଢ଼ିବିନି ଏଇଟା ଗୋଟେ ଯେଉଁ କ୍ରକ୍ସ ଆଣିଛି ଦେଖନ୍ତୁ ଗ୍ଲିଟର୍ ବାଲା କ୍ରକ୍ସ ନଟିକାର ତ ତାର ଏମିତିଆ ସୁଜ୍ ବିଲକୁଲ ନଥିଲା ମୋତେ ଏମିତି ଯେଉଁ ଫ୍ଲୋଟର୍ସ ଟାଇପ୍ର ତାକୁ ମାନେ ଭଲ ଲାଗିବ କହିକି ମୁଁ ଆଣିଥିଲି ଆଉ ବହୁତ ହି ବଢ଼ିଆ ମାନେ ମୋତେ ଭଲ ପ୍ରାଇସ୍ରେ ମିଳିଗଲା ତ ପ୍ରାଇସ୍ ମୋର ମନେ ନାହିଁ ଆକୁ କେଉଁଠି ଗୋଟେ ପଡ଼ିଥିବ ତା ଭିତରେ ତ ମୁଁ ଦେଖେଇ ଦେଉଛି ଆଉ ବାକି ସବୁ ଯାହା ଆଣିଲି ଏଇଟା ପାଇଁକା ଏଇଟା ବି ଗୋଟେ ଆଣିଲି ସୁଜ୍ଟା ଏଇଟା ଦେଖନ୍ତୁ କେତେ ପ୍ରିଟି ହ୍ୱାଇଟ୍ କଲର୍ ସୁଜ୍ ଏଇଟା କିନ୍ତୁ ପଣ୍ଡା ବାବୁଙ୍କୁ ଜମା ପସନ୍ଦ ନୁହଁ ସେ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ହେଇଛି ଦେଖନ୍ତୁ ଆଉ ବହୁତ କମ୍ଫର୍ଟେବୁଲ୍ ବି ଏଠି ମାନେ ଛୁଆମାନଙ୍କର ଦେଖିକି ପୁରା କରନ୍ତି ସୁଜ୍ ହେଲା କି ଯାହା ବି ହେଲା ବହୁତ ବଢ଼ିଆ ସେ ଦେଖିକିରି କରନ୍ତି ତ ଏଇଟା ଆଣିଛି 11 ସେଇଟା ଆଣିଛି 10 ଏଇଟା ଟିକିଏ ବଡ଼ ହେଉଛି ମାନେ ତାକୁ ଆଉ ମୋତେ ଲାଗୁଛି ଗୋଟେ ମାସରେ ତାକୁ ପରଫେକ୍ଟ ହେବ ତ ତାକୁ ଆଜି ଏଇଟା ମୁଁ ପିନ୍ଧେଇବି ଆଜି ଯିବୁ ତାଙ୍କ ସାଙ୍ଗ ଘରକୁ ତ ଦେଖିବା ଏଇଟା କି ସେଇଟା ଯେଉଁଟା ଗୋଟେ ପିନ୍ଧେଇବି ତ ତାଙ୍କ ଝିଅକୁ ଆମେ ପ୍ରଥମ ଥର ଦେଖୁଛୁ ତ ମାନେ ଯେଉଁ କହିବାକୁ ଗଲେ ବହୁତ ଖୁସି ଲାଗୁଛି କି ସେ ଫାଇନାଲି ଆସିଛନ୍ତି ଏଇଠିକୁ ଏଇଟାକୁ ରହୁଥିଲା ସେସବୁ ସାଙ୍ଗଟା ମୋର ତ ତାଙ୍କର ଏବେ ଜବ୍ଟା ଅଲଗା ଜାଗାକୁ ମାନେ ହେଇଯାଇଛି ତ ତାଙ୍କର ଝିଅଟେ ହେଇଛି ତ ଝିଅ ହେଉଛି ବୋଧେ 3 ମାସର ତ ତା ପାଇଁକା ମୁଁ ଆଣିଛି ଏଇ ଡ୍ରେସ୍ଟା ମୋତେ ଏତେ ସୁନ୍ଦର ଲାଗୁଛି ନା ଏ ଡ୍ରେସ୍ଟା କ'ଣ କହିବି ବହୁତ ହି ମାନେ ଏଇଟା ହେଉଛି ଡଞ୍ଜରୀ ଟାଇପ୍ର ଆପଣ କହିପାରିବେ ବଟ୍ ନଟ୍ ଏକ୍ଜାକ୍ଟଲି ଡଞ୍ଜରୀ ଆଉ ୟା ଭିତରେ ଗୋଟେ ୱାନ୍ଜିଜ୍ ଅଛି ଏଇଟା ହେଉଛି ୱାନ୍ଜିଜ୍ ଆଉ ତା ଉପରେ ରହୁଛି ଏମିତିଆର ଗୋଟେ ପ୍ୟାଟର୍ନ ସ୍କର୍ଟ ଟାଇପ୍ର ଡଞ୍ଜରୀ ସ୍କର୍ଟ ତ ଏଇଟା ଆଉ ସେଇ ଛୁଆ ପାଇଁକା ବି ମୁଁ ଆଣିଛି ଗୋଟେ ଏଇଟା ଗୋଟେ ୱାଟର୍ ମ୍ୟାଟ୍ ପ୍ଲେ କରିବା ପାଇଁକା ତ ଆଇ ଡୋଣ୍ଟ ନୋ ମାନେ ବହୁତ ସାରା ତ ମୁଁ ନେଇ ଆସିଛି ମୋତେ ବହୁତ ଭଲ ଲାଗିଲା ଜିନିଷ ଗୁଡ଼ାକ କହିକି ଏମିତି ଛୁଆଙ୍କ ପାଇଁ କିଣିବାକୁ ବି ବହୁତ ଭଲ ଲାଗେ ମୁଁ ବହୁତ ଦିନ ପରେ ଯାଇଥିଲି ଆଉ ସେ ଡ୍ରେସ୍କୁ ମ୍ୟାଚ୍ କରିକି ମୁଁ ଏଇ ଯେଉଁ ସୁଜ୍ଟା ବି ଆଣିଛି
ଏଇଟା ଦେଖନ୍ତୁ, ପାଖକୁ ନେଇକି ଦେଖୁଛି, ଏମିତି ଗୋଟେ କିଛି ଗୋଟେ ଫ୍ଲୋରାଲ ଟାଇପ୍ର ଅଛି, ଆଉ ସେମିତି ସିମରୀ, ଆଉ ବହୁତ ଛୋଟ, ମୋ ଗୋଟେ ଆଙ୍ଗୁଠି ସାଇଜ୍ର। ତ ମେ ବି ତାକୁ ଏବେ ନ ହେଇପାରେ, କିନ୍ତୁ ଆଉ କିଛି ଦିନ ଗଲା ପରେ ସେ ପିନ୍ଧିପାରିବ, ମାନେ ପାଖାପାଖି। ମୋତେ ତ ଲାଗେ କି ବର୍ଷେ ଯାଏଁ ଛୁଆଙ୍କର ସୁଜ୍ କିଛି ଦରକାର ହିଁ ପଡ଼େନି, କିନ୍ତୁ ଫିର୍ ବି ନେଇ ଆସିଲି ଆଉ। ମାନେ କିନ୍ତୁ ଏମିତି ଗୋଟେ ଫଟୋ ଫଟୋ ଉଠେଇବା ପାଇଁକା ମେ ବି ତାକୁ ମାନେ ହେଇପାରେ, କି ବର୍ଷକର ଛୁଆକୁ ବି ବୋଧେ ହେଇଯିବ, ମୋତେ ଏଇଟା ଲାଗୁଛି। ଏଇଟା ଗୋଟେ ଆଣିଲି, ଆଉ ଇରା ମ୍ୟାଡ଼ାମ୍ ଉଠେଇଛନ୍ତି ଏଇଟା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଇରା ହେଉଛି ଗଲା ଠାରୁ ସେ ମାନେ ନାଁ ଶୁଣିଦେଇଛି ନା, ତା ସେ ତାଙ୍କ ଝିଅର ନା, ତ ସିଏ ହେଉଛି ଏଇଟା, ଦିସ୍ ୟୁନିକର୍ନ ଇଜ୍ ଫର୍ ହର୍ କହିଲି। ତ ମୁଁ କହିଲି ହଉ ଠିକ୍ ଅଛି, ଏମିତି ତ ତାର ୟୁନିକର୍ନ ବହୁତ ପସନ୍ଦ। ଏଇଟା ମାନେ ବେବି ପିଙ୍କ କଲର୍ ଅଛି, ଏଇଟା ବହୁତ ହ୍ୱାଇଟ୍ ଦେଖାହେଉଛି ଆପଣଙ୍କୁ, ଦେଖାହଉଥିବ। ତ ଏତକ ହେଉଛି ତାଙ୍କ ଝିଅ ପାଇଁକା। ଆଉ ଯେଉଁ ସାଙ୍ଗ ଘରକୁ ଯାଉଛୁ, ମାନେ ସେମାନେ ଆସି ଯେଉଁ ସାଙ୍ଗ ଘର ଅଛନ୍ତି, ତାକୁ ତ ଆପଣମାନେ ବହୁତ ଥର ଦେଖିଥିବେ, ତ ତା ପୁଅ ପାଇଁକା ବି ମୁଁ ନେଇ ଆସିଛି। ତ ଦେଖଉଛି ଆପଣଙ୍କୁ, ଏଇଟା ଏଇଟା ହେଉଛି ବହୁତ ବହୁତ ସଫ୍ଟ, ବହୁତ ହି ସ୍ମୁଥ। ମୋତେ ମାନେ ଯେଉଁ ଦେଖାଯିବା ଭଲ ଠାରୁ ମୋତେ ସ୍ମୁଥ, ମାନେ ଯେଉଁ କପଡ଼ାର କ୍ୱାଲିଟିଟା ମୋତେ ବେଶୀ ମ୍ୟାଟର କରେ, କାହିଁକି ନା ଛୁଆମାନଙ୍କ ଦେହରେ କେଞ୍ଚି ଫୋଡ଼ିଗଲେ ଛୁଆମାନେ ପସନ୍ଦ କରିବେନି ପିନ୍ଧିବା ପାଇଁ, ଆଉ କମ୍ଫର୍ଟେବୁଲ ଲାଗିବନି, ଆଉ ଛୋଟ ପିଲାଙ୍କୁ ନା ଯେତେ କମ୍ଫର୍ଟର ଜିନିଷ ପିନ୍ଧେଇ ପାରିବ, ତ ମୋତେ ଏଇଟା କମ୍ଫର୍ଟେବୁଲ ଲାଗିଲା। ଏଇଟା ଗୋଟେ ସର୍ଟସ୍, ଆଉ ତା ଉପରେ ଏଇଟା ଗୋଟେ ଟପ୍ ଟାଇପ୍ର କହିପାରିବି। ଆଉ ତାଙ୍କ ପାଇଁକା ଆଣିଛି ମୁଁ, ତ ଏଇଟା ହେଉଛି ସେ ସାଙ୍ଗର ପୁଅ ମାନେ ପୁଅ ପାଇଁକା, ଏଇଟା ହେଉଛି ଯେଉଁ ଡ୍ରେସ୍ଟା। ତ ଯାଉଛି ଏବେ ମୁଁ ତାକୁ ପ୍ୟାକ୍ କରିଦେବି, ଆଉ ଟିକେ ପରେ ଆମେ ବାହାରିବୁ। ତ ମାନେ ମୁଁ କାଲିର ଭିଡ଼ିଓଟା ଆଜି ହେଉଛି କମ୍ପ୍ଲିଟ୍ କଲି, ତ ମୁଁ କାଲି ଆକ୍ଚୁଆଲି ଭାବିଥିଲି ରାତିରେ ଆପଣଙ୍କୁ ଦେଖେଇଦେବି ବୋଲିକା, ତାପରେ ରାତି ଏତେ ହେଇଯାଇଥିଲା, ତାପରେ ପଣ୍ଡାକୁ ବନେଇକି ରଖିଥିଲି ଅସମ ଅସମ ଖାଇବା, କୋବି ତରକାରୀ, ଆଳୁ କୋବି ଆଳୁ ତରକାରୀ, ତାକୁ ଖାଇସାରିଲା ପରେ ମୋତେ ଏମିତି ନିଦ ଆସିଲା କହିବାର କଥା ନାହିଁ। ମାନେ କାଲି ଆକ୍ଚୁଆଲି ମୁଁ ଗଲି ପଟେଲ୍ସ, ପଟେଲରୁ ଗଲି ନାନୀଙ୍କ ଘରକୁ, ନାନୀଙ୍କ ଘରୁ ଆସିଲା ବେଳକୁ ମାଛ ଆଣିବାର ଥିଲା ମୋତେ, ମାଛ ଦୋକାନ ବନ୍ଦ ହେଇଯାଇଥିଲା। ତାପରେ ଆସିଲି ମୁଁ ଗଲି ରସ୍ ଗଲି, ଟାର୍ଗେଟ୍ ଗଲି, ତାପରେ ଜୁଏଲର୍ସକୁ ହେଇକି ଆସିଲି, କାହିଁକିନା ଆଉ ୱାଲମାର୍ଟ ଯିବା ପାଇଁ ମୋ ପାଖରେ ଟାଇମ୍ ନଥିଲା, ତ ପାଖରେ ଥିଲା ହେଉଛି ଯେଉଁ ଜୁଏଲର୍ସକୁ, ସେଠୁ ମୁଁ କ୍ଷୀର ଆଣିଲି। ଆଉ କ'ଣ ଆଣିଲି, ହଁ ଇରାର କ'ଣ ଯେଉଁ ଚେରିଅସ୍ ଖାଏ ସେଇଟା ହିଁ ନେଇକି ଆସିଲି। ତ ଏତକର ହେଉଛି ଆମର କାଲିର ଦିନ ପଳେଇଲା, ତ ଆଜି ହେଉଛି ମୁଁ ଦେଖିଲି ଆପଣଙ୍କୁ ସପିଂ, ଯାହା ବି ମୋର ସପିଂ ହେଇଛି। ତ କେମିତି ଲାଗିଲା, ଆଉ ୟା ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା ପ୍ଲିଜ୍ ମୋତେ କହିବେ, ମୁଁ ଯାଇ ଆକୁ ସବୁ ପ୍ୟାକିଂ କରିଦେବି, ତାପରେ ଆମେ ପୁଣି ବାହାରିବୁ ତାଙ୍କ ଘରକୁ। ତ ତାଙ୍କ ଘର ଏଇଠୁ ପାଖାପାଖି 35 ମିନିଟ୍ 40 ମିନିଟ୍ ଲାଗେ, ତ ଯିବାକୁ ପଡ଼ିବ, ମାନେ ଟାଇମ୍ ଲାଗିବ ତାଙ୍କ ଘରକୁ ଯିବା ପାଇଁ। ତାପରେ ଇରା ମ୍ୟାଡ଼ାମ୍କୁ ବି ରେଡ଼ି କରିବାକୁ ମୋତେ ଟାଇମ୍ ଲାଗିବ। ଆଜି ସକାଳୁ ଆକ୍ଚୁଆଲି ମୋତେ ଟିକେ ହେକ୍ଟିକ୍ ହେଇଗଲା, କ'ଣ ବହୁତ ସାରା କାମ ରହିଗଲା, ଫ୍ରାଇଡ଼େରେ ୟୁଜୁଆଲି ଏତେ କାମ ରହେନି, କିନ୍ତୁ ଆମ ଯେଉଁ TLG ସେ କହିଲା କି ଆଜି ସୁଦ୍ଧା ଯିବ, କାହିଁକିନା ଆଜି ଇଭିନିଂ ଠାରୁ ପ୍ରଡ଼କ୍ସନ୍ ଅଛି, ଯେହେତୁ ଆମେ ନୂଆ ଆମକୁ ତ ପକାଉନାହାନ୍ତି ପ୍ରଡ଼କ୍ସନ୍ରେ, କିନ୍ତୁ ମୋତେ ଲାଗୁଛି ମୋତେ ମଣ୍ଡେ ଠାରୁ କାଇଣ୍ଡ ଅଫ୍ ଟିକେ ସବୁ ଡେଭଲପର୍ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ସପୋର୍ଟରେ ପକାଉଛନ୍ତି, ମାନେ ୱିକ୍ଲି ସିନିୟର ଆଉ ଜଣେ ମାନେ ରହିବ, ସିନିୟର ଯିଏ ରହିବ ସେକେଣ୍ଡାରୀ ପର୍ସନ୍, ଆଉ ଜଣେ ରହିବ ଯିଏ ପ୍ରାଇମେରୀ, ଯିଏ ସେ ହେଉଛନ୍ତି ଯେଉଁ ଡେଭଲପର୍ସ, ତ ସେଥିରେ ମୋତେ ବି ପକାଇଛନ୍ତି। ତ ମୋତେ ଗୋଟେ ସପ୍ତାହ ପାଇଁକା ଆରାଉଣ୍ଡ 2 ମାସକୁ ଗୋଟେ ସପ୍ତାହ ସପୋର୍ଟରେ ପକାଇବେ ଆମକୁ, ତ ମୋର ହାଲ ଟାଇଟ୍ ହେବ, କାହିଁକିନା ଆଉ ୱିକେଣ୍ଡରେ ବି ଆଭେଲେବୁଲ୍ ରହିବାକୁ ପଡ଼ିବ। ତ ୱିକେଣ୍ଡରେ କାମ କଲେ କିନ୍ତୁ ଗୋଟେ ବହୁତ ଭଲ ଜିନିଷ ଯେଉଁ ହେଉଛି, ମାନେ ଇଏ କରିବ, ମାନେ ଏକ୍ସଟ୍ରା ପେମେଣ୍ଟ ସେମାନେ କରିବେ ପର୍ ଡେ ହିସାବରେ, ମାନେ ପର୍ ଆୱାର ହିସାବରେ ଯାହା ବି ହେଉ। ତ ଚାଲନ୍ତୁ ମୁଁ ଆକୁ ସବୁ ପ୍ୟାକିଂ କରିଦିଏ, ତାପରେ ହେଉଛି ଯିବା ତାଙ୍କ ଘରକୁ, କିନ୍ତୁ ତାଙ୍କ ଘରକୁ ଯାଇକି ମୁଁ ଭିଡ଼ିଓ କରିପାରିବିନି, ତ ମୁଁ ରଖିଦେଉଛି ଆଜିର ଭିଡ଼ିଓକୁ ଏଇଠି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର ଅଫ୍ ୟୋର ହେଲ୍ଥ, ଜୟ ଜଗନ୍ନାଥ।